ଅଛି ବିଜୟ ଦଶମୀ। ତେବେ ବିଜୟ ଦଶମୀରେ ଆମେ ରହିଛେ କଟକ ଚଣ୍ଡୀ ଶେଖ ବଜାର ପୂଜା କମିଟିରେ। ମୁଁ ପ୍ରଥମେ ଆପଣଙ୍କୁ ମାଆଙ୍କର ସେ ଚିତ୍ର ଦେଖାଇବାକୁ ଚାହିଁବି, ମାଆଙ୍କର ସେ ଦୁର୍ଲଭ ବେଶର ଦର୍ଶନ କରାଇବାକୁ ଚାହିଁବି, ଯେଉଁଥିରେ କି ସମ୍ବାଦ ଡିଜିଟାଲ ମାଧ୍ୟମରେ ଅଗଣିତ ଦର୍ଶକ ମାଆଙ୍କର ଏହି ଦୁର୍ଲଭ ବେଶର ଦର୍ଶନ କରିପାରିବେ, ଘରେ ବସି ଦର୍ଶନ କରିପାରିବେ। ତେବେ ଆପଣ ଏଠାରେ ଦେଖୁଥିବେ ମାଆଙ୍କର ରହିଛି ଚାନ୍ଦି ମେଢ଼ ଏବଂ ସୁନାର ମୁକୁଟ ରହିଛି, ଚାନ୍ଦିର ଅଳଙ୍କାର ରହିଛି। ତେବେ କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟି ସର୍ବପୁରାତନ ପୂଜା କମିଟି ରହିଛି। ତେବେ ଆମ ସହ ରହିଛନ୍ତି କମିଟିର ସଦସ୍ୟମାନେ ରହିଛନ୍ତି, କମିଟିର କର୍ମକର୍ତ୍ତା ରହିଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା ଆଜି ବିଜୟା ଦଶମୀ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି ଏବଂ ମାଆଙ୍କ ପାଖରେ ଆଜି କ'ଣ ସ୍ୱତନ୍ତ୍ର ରହିଛି। ଆଜ୍ଞା, ଆପଣଙ୍କୁ ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି। ମୋତେ କହିବେ ଆଜି ବିଜୟା ଦଶମୀ ରହିଛି, ମାଆଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି ଆପଣଙ୍କ କମିଟିରେ? ବିଜୟା ଦଶମୀରେ ମାଆଙ୍କର ଦଶମୀ ପୂଜା ସରିଲା, ଦଶମୀ ପୂଜା ସରିଲା ପରେ ଆପଣଙ୍କର ଅପରାଜିତା ପୂଜା ହେଲା, ଅପରାଜିତା ପୂଜା ଆଳତୀ ଅଞ୍ଜଳି ସରିଲା, ବର୍ତ୍ତମାନ ଘଟ ବିସର୍ଜନ ହେବ। ଆଜ୍ଞା, ଆଜି ଯେମିତି ଦଶମୀ ରହିଛି, ଦଶମୀରେ ଆପଣଙ୍କ କମିଟିର ସ୍ୱତନ୍ତ୍ରତା କ'ଣ ରହିଛି? ଦଶମୀରେ ସେକ୍ରେଟେରୀ ତ ଆରମ୍ଭରୁ କହିଛନ୍ତି ଆପଣଙ୍କର ରହିଛି ଦହି ପଖାଳ, ଦହି ପଖାଳ ବିସର୍ଜନ ହେଇଗଲା। ଆପଣ ତ ଶୁଣୁଥିଲେ କମିଟିର କର୍ମକର୍ତ୍ତାଙ୍କ ଠାରୁ, ଆଉ ଜଣେ ମଧ୍ୟ ଆମ ସହ ରହିଛନ୍ତି, ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବା ଯେ ଆଜି ଦଶମୀର ପୂଜା ଅର୍ଚ୍ଚନା ଏବଂ ଆସନ୍ତାକାଲି ଭସାଣି ରହିଛି, କେମିତି ପ୍ରସ୍ତୁତ ରହିଛନ୍ତି ସେ? ଆଜ୍ଞା, ଆପଣ କାଲି ଆସନ୍ତାକାଲି ଭସାଣି ରହିଛି, କେତେ ପ୍ରସ୍ତୁତ ରହିଛି ଆପଣଙ୍କ କମିଟି? ଆଜ୍ଞା, ଭସାଣି ପାଇଁକି ଆମର ଯେଉଁ କମିଟି ଆମର କର୍ମକର୍ତ୍ତା ସାଙ୍ଗରେ ସବୁ ବୈଠକ କରିଛି, ଆଉ ଆସନ୍ତାକାଲି ପାରମ୍ପରିକ ବାଦ୍ୟରେ ଶାନ୍ତି ଶୃଙ୍ଖଳାରେ ଭସାଣି କାମ ଆମେ କରିବୁ, ମାଆଙ୍କୁ ନେଇକି ଶାନ୍ତିରେ ନେଇକି ମାଆଙ୍କୁ ପହଞ୍ଚେଇବୁ। ଆଜି ଯେହେତୁ ବିଜୟ ଦଶମୀ ରହିଛି, ପୂଜା ମଣ୍ଡପରେ କ'ଣ ଖାସ୍ ରହିଛି ଆପଣଙ୍କର, କ'ଣ ନୂଆ ରହିଛି ଆପଣଙ୍କର, କ'ଣ ଆପଣଙ୍କର ରୀତିନୀତି ରହିଛି? ଆଜ୍ଞା ଦେଖନ୍ତୁ, ଆଜି ବିଜୟା ଦଶମୀରେ ମାଆଙ୍କର ତ ପୂଜା ଚାଲିଛି, ତାପରେ ଅପରାଜିତା ପୂଜା ହେବ, ତାପରେ ବିସର୍ଜନ ମାଆ ହେବେ, ଦହି ପଖାଳ ମାନେ ଆମର ବଣ୍ଟା ଯିବ, 3000 ଲୋକଙ୍କର ଦହିବେଳେ ବଣ୍ଟା ଯିବ, ତାପରେ ମାଆଙ୍କୁ ସୁନ୍ଦର ଲାଗି କରିବେ, ମାଆମାନେ ସବୁ ଆସୁଛନ୍ତି ସବୁ। ନିହାତି ଭାବେ ଆପଣ ଶୁଣୁଥିଲେ ଆଜି ବିଜୟା ଦଶମୀରେ ମାଆଙ୍କର ଦହି ପଖାଳ ଭୋଗ ମଧ୍ୟ କରାଯିବ, ମାଆଙ୍କ ଠାରେ ପ୍ରସାଦ ଲାଗି କରାଯିବ, ପରେ ସିନ୍ଦୁର ମଧ୍ୟ ଖେଳାଯିବ, ଯେତିକି ପରମ୍ପରା ରହିଛି, ବିଧି ରହିଛି, ମାଆଙ୍କୁ ସିନ୍ଦୁର ଖେଳ କରାଯାଇକି ବିଦା କରାଯିବ, ଘଟ ବିସର୍ଜନ ମଧ୍ୟ କରାଯିବ। ତେବେ ମୁଁ ଆପଣଙ୍କୁ କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲି ଯେ ମାଆଙ୍କର ଏବେ କିପରି ଭାବେ ବିଜୟା ଦଶମୀ ପୂଜା ଅର୍ଚ୍ଚନା ଚାଲିଛି ଏବଂ କିପରି ଭାବେ ମାଆଙ୍କର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଆଙ୍କୁ କିପରି ଭାବେ ସିନ୍ଦୁର ଖେଳାଯାଏ, ସିନ୍ଦୁର ଦାନ କରାଯାଏ, ସିନ୍ଦୁର ପ୍ରଦାନ କରାଯାଏ, ମାଆଙ୍କୁ ବିସର୍ଜନ କରାଯିବ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।